ପଶ୍ଚିମ ଓଡ଼ିଶା ମହାନ ଗଣପର୍ବ ନୂଆଖାଇ ଅବସରରେ ସଇଁତଲା ତଥା ଆମର ବଲାଙ୍ଗୀର ଜିଲ୍ଲାବାସୀ ଚାଷୀ ସବୁ ଚାଷୀ ଭାଇ ଭଉଣୀ ଏବଂ ଆମର ବ୍ୟାଙ୍କର ଡିପୋଜିଟର ଭାଇ ଭଉଣୀମାନଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ନୂଆଖାଇ ଜୁହାର। ବଲାଙ୍ଗୀର ଜିଲ୍ଲା ସଇଁତଳା ସହରର ବିଭିନ୍ନ ସ୍ଥାନରେ ଶ୍ରୀ ଗଣେଶ ବାବାଙ୍କ ପୂଜା ମହାଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଏହି ସହରର ନ୍ୟୁ ମାର୍କେଟ ପଡ଼ିଆରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଗଣେଶ ପୂଜା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ପୂଜାକୁ ପଣ୍ଡିତ ବିକ୍ରମ ମିଶ୍ରଙ୍କ ତତ୍ତ୍ୱାବଧାନରେ ପୂଜା ଅର୍ଚ୍ଚନା ହୋଇଥିବା ବେଳେ କର୍ମକର୍ତ୍ତା ଭାବେ ପ୍ରଦୀପ ଶେଲମା ଓ ତାଙ୍କର ଧର୍ମପତ୍ନୀ ଦେବଜାନୀ ଶେଲମା ପୂଜା କାର୍ଯ୍ୟ ଦାୟିତ୍ୱ ତୁଲାଇଥିଲେ। ପ୍ରତିବର୍ଷ ଏହି ନ୍ୟୁ ମାର୍କେଟରେ ଖତରା ନ୍ୟୁ ମାର୍କେଟରେ ବହୁତ ଧୁମଧାମ ଭାବରେ ଭଗବାନ ଗଣେଶଙ୍କର ପୂଜା ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ସମସ୍ତ ଭକ୍ତ ଭକ୍ତମାନଙ୍କର ବହୁତ ସୁନ୍ଦର ଉଦ୍ୟୋଗ କ୍ରମେ ଏଠି ସୁନ୍ଦର ଭାବରେ ଆଜି ପୂଜାର ଆରମ୍ଭ ହୋଇଯାଇଛି ଆଉ ଆଶା କରୁଛୁ ପୂଜାଟା ନିଶ୍ଚିତ ଭାବରେ ପ୍ରତିବର୍ଷ ଭଳିଆ ଠିକ୍ ଭାବରେ ସମ୍ପନ୍ନ ହେବ। ଉନ୍ନତି କାର୍ଯ୍ୟକ୍ରମ ରଖାଯାଇଛି, ସବୁ ଭକ୍ତମାନେ ଏଠି ଉପସ୍ଥିତ ହୁଅନ୍ତି ବହୁତ ପରିମାଣରେ। ଅନେକ ବାଦ୍ୟଯନ୍ତ୍ର ନାଚ ନୃତ୍ୟ ସହିତ ମଧ୍ୟ ଏହି ଶୋଭାଯାତ୍ରାଟା କରାଯାଏ, ଯେଉଁଟାକି ଦେଖିବା ପାଇଁ ବିରଳ। ଏଠି ଯେଉଁ ପ୍ରକାର ମାନେ ପ୍ରଦର୍ଶନଟା ଆମର ହୁଏ ବିଶେଷଣଟା, ଏଇଟା ସଇଁତଳାର ଅନ୍ୟ କୌଣସି ଦେଖିବାକୁ ମିଳେନି। ବିଶେଷ କରି ପ୍ରାୟ ଆମ ଏ ଅଞ୍ଚଳରେ ଗୋଟେ ନାମଧନ୍ୟ ସ୍ଥାନ ହିସାବରେ ଏଇଠି ପୂଜା ଚାଲିଛି ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଭଗବାନଙ୍କର ଆଶୀର୍ବାଦ ମୋତେ ଲାଭ କରୁଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ଆଳତୀ ହେବା, ଏହା ସହିତ ଗଣେଶ ବିସର୍ଜନ ଓ ଅନ୍ନଭୋଗକୁ ମୁଖ୍ୟ ଆକର୍ଷଣ କରାଯାଇଛି। ଆସନ୍ତା ରବିବାର ଦିନ ଶ୍ରୀ ଗଣେଶ ବାବାଙ୍କ ସହର ପରିକ୍ରମା କରାଯିବା ସହ ମହିଳା ସଂକୀର୍ତ୍ତନ ଦଳ, ଘଣ୍ଟବାଜା, ଘୁମରା, ଆଦିବାସୀ ନୃତ୍ୟ ଓ ମହିଳା ନୃତ୍ୟକୁ ମୁଖ୍ୟ ଆକର୍ଷଣ କରାଯିବ ବୋଲି ଆୟୋଜକ କମିଟିର ସଭାପତି ପ୍ରମୋଦ କୁମାର ଶେଲମା ପ୍ରକାଶ କରିଛନ୍ତି। ଏହି କମିଟିର ଉପସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ସୁବ୍ରତ ନାଗ, ସହସମ୍ପାଦକ ମନୋରଞ୍ଜନ ପୁଟେଲ ଓ କୋଷାଧ୍ୟକ୍ଷ ଭାବେ ବୁବୁନ ପାଣିଗ୍ରାହୀ ମନୋନୀତ ହୋଇଛନ୍ତି। ଏହାର କାର୍ଯ୍ୟକାରୀ କମିଟିରେ ବିପିନ ରଣା, ଉମେଶ ଭୋଇ, ରଘୁନାଥ ସାହୁ, ଗଣେଶ ମହେତୋ, ଟିକେଶ୍ୱର ସାହୁ, ଅକ୍ଷୟ ମାଝୀ, ପ୍ରଦୀପ ବାଗ, ମନୋରଞ୍ଜନ ପାଣିଗ୍ରାହୀ, ନାରାୟଣ ସାହୁ, ରାକେଶ ସାହୁ, ରାଜା ବୈଠାରୁ, ଗୋପାଳ ରଣା, ସମୀର ଅଗ୍ରୱାଲଙ୍କ ସମେତ ବହୁ ଯୁବକମାନେ ଉପସ୍ଥିତ ରହି ପୂଜାରେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।